মাঝি ছড়াই দেবো আরে মন মন চলিব নাই তোমার জাদু মলম মন চলিব না ଭଲ ଆସିଲାଣି ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ଦେଲେଣି ଆପଣଙ୍କ ନିଷ୍ଠା ପାଇଁ ଆପଣଙ୍କ କର୍ତ୍ତବ୍ୟ ପାଇଁ ଦିନକୁ 18 ଘଣ୍ଟା ଯୋଉ ଦେଶ ପାଇଁ କାମ କରୁଛନ୍ତି ନାରୀ ନିର୍ଯାତନା ପାଇଁ ଦରଦାମ ପାଇଁ କୃଷିର ବିକାଶ ପାଇଁ ସ୍ୱାସ୍ଥ୍ୟର କାରଣ ପାଇଁ ରହ ସଂଗ୍ରାମ ଅଛନ୍ତି ଆଦିବାସୀ ହରିଜନ ମାଇନର କମ୍ୟୁନିଟି ପାଇଁ ସମସ୍ତେ ଆମେ ଏକାଠି ହେଇଥିଲୁ ଦିଲ୍ଲୀରେ ସମସ୍ତେ ଫେରି ଆସିଛୁ ଆଜି ଭକ୍ତ ଦାସଙ୍କ ଡାକରାରେ ଆଜି ଆମେ ଏଠୁ ଯିବୁ ବିଜେପି ଅଫିସ ଆପଣଙ୍କୁ ଅନ୍ୟାୟ କରି ଯୋଉ କେସ୍ ପକେଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାହା ହୋମ ମିନିଷ୍ଟର ଚେଷ୍ଟା କରିଥିଲେ ଆଜି ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛି ଧନ୍ୟବାଦ ଆପଣଙ୍କୁ ଗଣତନ୍ତ୍ର ବଞ୍ଚେଇଛି ଆଜି ଆଇନ ସେଇଥିପାଇଁ ଆମେ ଜୁଡିସିଆଲକୁ ଭାରି ଖାତିର କରୁ ମାନୁ।